ସତ କଥା କହିବାକୁ ଗଲେ ମୋର ଜୀବନର ତିନିଟା ପରମ ବନ୍ଧୁ ଅଛନ୍ତି, ଅତ୍ୟନ୍ତ ବନ୍ଧୁ। ତା ଦେହରୁ ଗୋଟିଏ ବନ୍ଧୁ ହେଉଛି କଥା କହିବା ବା ଲୋକଙ୍କ ପାଖକୁ ଯିବା। ଏଥିରେ ମୁଁ ବେଳେବେଳେ ଧୋକା ପାଇଯାଇପାରେ, ଧୋକା ପାଉଛି, ପାଇଛି ପାଇବା, କିନ୍ତୁ ମୋର ଆଉ ଦୁଇଟି ବନ୍ଧୁ ଅଛନ୍ତି ପଢ଼ିବା ଆଉ ଲେଖିବା, ଏ ଦୁଇଟା ବନ୍ଧୁ ମୋତେ କେବେ ଧୋକା ଦିଅନ୍ତି ନାହିଁ। ସାର୍, ଶ୍ରୀଯୁକ୍ତ କାନୁନଗୋ ଏକଥା ସ୍ୱୀକାର କରିବେ କି କଂଗ୍ରେସ କଣ୍ଟ୍ରୋଲ ବାଇ ବିଜେଡ଼ି? କଂଗ୍ରେସ କଣ୍ଟ୍ରୋଲ ବାଇ ବିଜେଡ଼ି? ନାଇଁ, ଗୋଟେ ଅବସ୍ଥା ଚକ୍ର ସ୍ଥିତି ଥାଏ, ସେମିତି ଗୋଟେ ଜଣାପଡ଼େ। ତାର କାରଣଟା ହେଉଛି ଯେତେବେଳେ କଂଗ୍ରେସର ଭୋଟଟା ଅତିମାତ୍ରାରେ କମି କମିକି ଯିବ ଏବଂ ଦୀର୍ଘଦିନ ଧରି କମିଯିବ, ଦୀର୍ଘଦିନ ଧରି କମ, ସାଧାରଣ ଲୋକର ବିଶ୍ୱାସ ହୁଏ ଯେ କଂଗ୍ରେସଟା ଯଦି ଆଗୁଆ ଥାଆନ୍ତା ବା ଟାଣୁଆ ଥାଆନ୍ତା ତାହେଲେ ବିଜେଡ଼ିଟା ଏତେ ଦିନ ଶାସନ କରିନଥାନ୍ତା। ଆମେ ପଚାରିବା କଂଗ୍ରେସ ଟାଣୁଆ ନହେଲା ନାହିଁ, କେନ୍ଦ୍ରରେ ଗୋଟେ ସରକାର ରହିଲାଣି 9 ବର୍ଷ ହେଲାଣି ବିଜେପି, ସେଇ ସରକାରଟା ମୁଁ ତ ଧାରଣା କରିପାରୁନି ଯେ ସେ କାହିଁକି ଆସିପାରୁନି, ଏଠି ଆସିପାରିଲାନି ଏବଂ ଭାବିଥିଲା ଯେ ଯାଇ ଯାଇକରି ସେ ଯେଉଁ ସିଟ୍ ପାଇଛନ୍ତି ବର୍ତ୍ତମାନ ଯେଉଁ ଯାଇଛନ୍ତି ଯେଉଁ ବ୍ୟବସ୍ଥାକୁ ଯାଇଛନ୍ତି ଯେତିକି ବ୍ୟବସ୍ଥାକୁ, ମୁଁ ତ ଭାବୁଛି ଆସନ୍ତା ନିର୍ବାଚନରେ ବିଜେପି ତାଠୁ ଆହୁରି କମ୍ ସିଟ୍ ପାଇବ ଏଥରକ। କାହିଁକି ସେ ତ ତା ଦ୍ୱାରା ଅଧିକୃତ ବୋଲି ଆମେ କହିବା ନାହିଁ ଏବଂ ତାଙ୍କ ପାଖରେ ସବୁ ସାମର୍ଥ୍ୟ ଅଛି, କେନ୍ଦ୍ରରେ ସରକାର ଅଛି, ଡବଲ ଇଞ୍ଜିନ କଥା କହୁଛନ୍ତି, ଏସବୁ କଥା ରହୁଛି। ସେ ବଡ଼ କଥା ହେଉଛି ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଲୋକଙ୍କର ଶକ୍ତି ବା ଲୋକଙ୍କର ଇଚ୍ଛା ଶକ୍ତି ଯାହା ଅଛି ସାଧି ରୂପାନ୍ତରିତ ହୁଏ, କାର୍ଯ୍ୟରେ ରୂପାନ୍ତରିତ ହୁଏ ତାହେଲେ ଜଣାପଡ଼େ। ଏଠି କଂଗ୍ରେସର କ'ଣ ହେଇଛି, କଂଗ୍ରେସ ଗତ ବହୁ ବର୍ଷ ଧରିକରି 25 ବର୍ଷରୁ ଉର୍ଦ୍ଧ କଂଗ୍ରେସ ବର୍ତ୍ତମାନ ଶାସନରେ ନାହିଁ, ଦୁର୍ବଳ ହୋଇଯାଇଛି, ରହିଯାଇଛି। ଫଳରେ ଲୋକମାନେ ବିଚାର କରୁଛନ୍ତି ଯେ କଂଗ୍ରେସ ନା ଥିଲେ ଆମେ ଏ ମାନେ ଗୋଟେ ଷ୍ଟ୍ରଙ୍ଗ୍ ବିରୋଧୀ ଦଳ ହୋଇଥାନ୍ତା, ମିଡ଼ିଆ ବି ସେ କଥା କହୁଛି ଯେ ଷ୍ଟ୍ରଙ୍ଗ୍ ବିରୋଧୀ ଦଳ ହୋଇଥାନ୍ତା, ଏହା ସତ୍ୟ। ଷ୍ଟ୍ରଙ୍ଗ୍ ବିରୋଧୀ ଦଳଟାରେ ଗଣତନ୍ତ୍ରରେ ପୂର୍ଣ୍ଣ ଆବଶ୍ୟକତା ରହିଛି। କଂଗ୍ରେସର ଯେ ନିଜ ଭିତରେ ଦୁର୍ବଳତା ନାହିଁ ମୁଁ କହୁନାହିଁ, ନିଶ୍ଚୟ ଅଛି, ଏକରେ ଆର୍ଥିକ ସ୍ଥିତି ଅଛି, ସେ ତ ରହିବ, ପାୱାରରେ ନାହାନ୍ତି ରହିବ, କିନ୍ତୁ ଯେଉଁ ସାଂଗଠନିକ ଦକ୍ଷତାକୁ ନେଇକରି ସାମ୍ନାକୁ ଯିବାର କଥା ମୋର ବିଚାରରେ କଂଗ୍ରେସ ବୋଧେ ସେଇଟାରେ କେଉଁଠି ବିଫଳ ହୋଇଛି, ମୋତେ ସ୍ୱୀକାର କରିବାକୁ ପଡ଼ିବ କଂଗ୍ରେସ କେଉଁଠି ବିଫଳ ହୋଇଛି। କିନ୍ତୁ କଂଗ୍ରେସ ଯେ ଚାହୁଁନାହିଁ ମୁଁ କ୍ଷମତାକୁ ଆସିବା ପାଇଁ ଏବଂ କାହା ପାଖରେ ଅଧସ୍ତନ ରହିବାକୁ ଚାହୁଁଛି, ମୁଁ ତ ଭାବୁଛି ସେ କଥା କେବେ ବି କେହି ଚାହାନ୍ତି ନାହିଁ, କଂଗ୍ରେସ କେହି ଚାହିଁବ, ବିରୋଧୀ ଦଳ କେହି ଚାହିଁବେ ନାହିଁ, ସମସ୍ତେ ଚାହାନ୍ତି ଆମେ ଆଗକୁ ଯିବୁ, ଆମେ ସରକାର ନେବୁ, ଏ କଥା ଚାହାନ୍ତି। ସେଇ ଦୃଷ୍ଟିରୁ କଂଗ୍ରେସ କାହାର ଅଧସ୍ତନ ନୁହେଁ, କଂଗ୍ରେସ କିନ୍ତୁ ଏକଥା ବର୍ତ୍ତମାନ ସୁଦ୍ଧା ଗତ ନିର୍ବାଚନମାନଙ୍କରେ ଦୁର୍ବଳ ସ୍ଥିତିରେ ଅଛି ଏବଂ ଆଜି ଦିନରେ ଯଦି ସେହିପରି କାର୍ଯ୍ୟକ୍ରମ ହୁଏ ତାହେଲେ ହୁଏତ ଉଠିବା, ଆଗାମୀ ଦିନରେ ଲୋକମାନଙ୍କର ସମର୍ଥନ ପାଇ ସେମାନଙ୍କର ଷ୍ଟ୍ରେଙ୍ଗଥ୍ ବା ତାକତ ବା ଶକ୍ତି ବୃଦ୍ଧି ପାଇବ। ସାର୍, ସମସ୍ତେ ଜାଣିଛନ୍ତି ପଞ୍ଚାନନ କାନୁନଙ୍କୁ ଜଣେ ଭଲ ଲେଖକ, ତା ସହିତ ଜଣେ ରାଜନେତା, କିନ୍ତୁ ପଞ୍ଚାନନ କାନୁନଙ୍କୁ କେଉଁଥିରେ ବେଶୀ ଖୁସି ହୁଅନ୍ତି, ଲେଖକ ଜୀବନରେ ନା ଜଣେ ରାଜନେତା ଜୀବନରେ? ସତ କଥା କହିବାକୁ ଗଲେ ମୋର ଜୀବନର ତିନିଟା ପରମ ବନ୍ଧୁ ଅଛନ୍ତି, ଅତ୍ୟନ୍ତ ବନ୍ଧୁ। ତା ଦେହରୁ ଗୋଟିଏ ବନ୍ଧୁ ହେଉଛି କଥା କହିବା ବା ଲୋକଙ୍କ ପାଖକୁ ଯିବା। ଏଥିରେ ମୁଁ ବେଳେବେଳେ ଧୋକା ପାଇଯାଇପାରେ, ଧୋକା ପାଉଛି, ପାଇଛି ପାଇବା, କିନ୍ତୁ ମୋର ଆଉ ଦୁଇଟି ବନ୍ଧୁ ଅଛନ୍ତି ପଢ଼ିବା ଆଉ ଲେଖିବା, ଏ ଦୁଇଟା ବନ୍ଧୁ ମୋତେ କେବେ ଧୋକା ଦିଅନ୍ତି ନାହିଁ। ମୋ ଲେଖାଟି ପ୍ରକାଶିତ ହେଲେ ସବୁ ସର୍ବକାଳୀନ ସବୁ ସମୟରେ ମୁଁ ଲୋକଙ୍କଠାରୁ ପ୍ରଶଂସା ପାଏ, ମୋର ଏହି ଏତେ ଗୁଡ଼ିଏ ବହି ଉପରେ ଯାହା ଥୁଆ ହେଇଛି ଏଇ ଗତ ବର୍ଷମାନଙ୍କରେ, ଏ ସବୁ କାର୍ଯ୍ୟ ଭିତରେ ମୁଁ ଲେଖୁଛି, ମୁଁ ଇତିହାସ ଲେଖୁଛି, ମୁଁ ଓଡ଼ିଶାର ଅର୍ଥନୀତି ବିଷୟରେ ଲେଖୁଛି, ମୁଁ ସାହିତ୍ୟ ଗଳ୍ପ ଇଏ ଲେଖୁଛି, ଉପନ୍ୟାସ ଲେଖୁଛି, ଅନେକ ରଚନା ମୁଁ ଲେଖୁଛି, ସ୍ତମ୍ଭ ପ୍ରତ୍ୟେକ କାଗଜ ଲେଖୁଛି। ଏଇଟା ହେଉଛି କେବଳ ମୋର ଦୁଇ ବନ୍ଧୁ ଅତ୍ୟନ୍ତ ସକ୍ରିୟ ଅଛନ୍ତି ଏବଂ ସେ ଦୁଇ ବନ୍ଧୁ ହେଉଛନ୍ତି ମୋର ଲେଖିବା ଏବଂ ପଢ଼ିବା। ଏଇ ଦୁଇ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଲାବେଳେ ମୁଁ ବହୁତ ଖୁସି ହୁଏ। ଆର ବନ୍ଧୁ ଯେହେତୁ ମୋତେ ବେଳେବେଳେ ଧୋକା ଦେଉଛି ମାନେ ଏତେ କାମ କରିକି ମୁଁ କାହିଁକି ଭୋଟ ପାଇଲିନି, ଏତେ ଲୋକଙ୍କ ପାଖକୁ ଯାଇଛି, ଏତେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ଆସୁଛନ୍ତି ଏବେ ଆସୁଛନ୍ତି କାହିଁ ପାଇଲିନି, ସେଠି ନ୍ୟାଚୁରାଲି ସେଇଠି ବେଳେବେଳେ ମନକୁ ମନଟା ଅଟକିଯାଏ ଏବଂ ଆମେ ଏକଥା କହିବା ଉଚିତ ହେବ, ମୁଁ କହିଦେବି ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେ ସେଠି ନିଶ୍ଚିତ ଭାବରେ ମୁଁ ସେଇ ସୁଖ ପାଏ ନାହିଁ, ସେଇ ଖୁସି ପାଏ ନାହିଁ ଯାହା ମୁଁ ଅନ୍ୟ ଦୁଇ ବନ୍ଧୁଙ୍କର ସହାୟତାରେ ପାଇଥାଏ।